ସାଙ୍ଗମାନେ ଝିଅ ଦୁଇଟି ଯାଇକି ବସିଥାନ୍ତି। ସେହି ସମୟରେ ପାଖକୁ ଗୋଟେ ପିଲା ଆସିଲା ଆଉ ତାକୁ ମୁହଁକୁ ଯୋଡ଼େ ଡ୍ରେସ୍ ପିନ୍ଧିଲା, କହିଲା କି ଜଲ୍ଦି ଚେଞ୍ଜ କର, ଆମ କମ୍ପାନୀର ସିଓ ଆସୁଥିବେ। ସାଙ୍ଗମାନେ ସେହି ସମୟରେ ଝିଅଟି କହିଲା କି ଏତେ ଛୋଟ ଡ୍ରେସ୍ ଆମେ କାହିଁକି ଚେଞ୍ଜ କରିବୁ। ସାଙ୍ଗମାନେ ସେହି ସମୟରେ ପିଲାଟି କହିଲା କି ଆମ ସାର୍କୁ ଇମ୍ପ୍ରେସ୍ କରିବା ପାଇଁ ଏଇସବୁ ଡ୍ରେସ୍ ପିନ୍ଧିବାକୁ ପଡ଼ିବ। ସାଙ୍ଗମାନେ ସେହି ସମୟରେ କହିଲା କି ତୁମେ ଜଲ୍ଦି ଚେଞ୍ଜ କରିକି ପଳେଇ ଆସ, ଆମ ସିଓ ଆସୁଥିବେ, ଆଉ ନହେଲେ ତୁମେ କମ୍ପାନୀରେ ସିଲେକ୍ଟ ହେଇପାରିବ ନାହିଁ। ସାଙ୍ଗମାନେ ସେହି ସମୟରେ ଝିଅଟି ମଧ୍ୟ ରାଜିଗଲା, କହିଲା କି ମୁଁ ଯାଉଛି ଜଲ୍ଦି ଚେଞ୍ଜ କରିକି ଆସିବି। ସାଙ୍ଗମାନେ ସେହି ସମୟରେ ଝିଅଟି ଯାଉଥିଲା ଚେଞ୍ଜ କରିବା ପାଇଁ କପଡ଼ା। ସାଙ୍ଗମାନେ ସେହି ସମୟରେ ଆର ଝିଅଟି ତାକୁ ମନା କଲା, କହିଲା କି ଭଉଣୀ ତୁମେ କ'ଣ ଡ୍ରେସ୍ କମ୍ଫର୍ଟେବୁଲ୍ ଅଛ। ତାପରେ ସେ ଝିଅଟି କହିଲା କି ହଁ ମୁଁ ସାର୍ଙ୍କ ପାଇଁ ସବୁକିଛି କରିପାରିବି, କହିଲା କି ଏଇ ଚାକିରି ପାଇଁ ମଧ୍ୟ ମୁଁ ସବୁକିଛି କରିପାରିବି। ସାଙ୍ଗମାନେ ଶେଷରେ ସେ ଝିଅଟି ତା କଥା ମାନିଲା ନାହିଁ ଆଉ ଚାଲିଗଲା। ସାଙ୍ଗମାନେ ଶେଷରେ ସେ ଝିଅଟି ସହିତ କ'ଣ ହେବ ଭିଡ଼ିଓଟି ଦେଖିବା ପରେ ତୁମମାନେ ବି ଯଦି ସତରେ ଖାଟୁ ଶ୍ୟାମଙ୍କର ଭକ୍ତ ହେଇଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ସାଙ୍ଗମାନେ ଶେଷରେ ସେ କମ୍ପାନୀର ସିଓ ଆସିଗଲା, ସେ କହିଲା କି ମିଶିବାନି, ତୁମେ ହେଉଛ ଆମ ଜବ୍ ପାଇଁ ସିଲେକ୍ଟେଡ୍। ସାଙ୍ଗମାନେ ସେ ଝିଅଟି କହିଲା କି କ'ଣ। ସାଙ୍ଗମାନେ ସେ ସମୟରେ ଆର ଝିଅଟି କହିଲା କି କ'ଣ ହେଲା, ମୁଁ ତ ତୁମକୁ ଇମ୍ପ୍ରେସ୍ କରିବା ପାଇଁ ସବୁ କରିଥିଲି। ସାଙ୍ଗମାନେ ଶେଷରେ ସେ ପିଲାଟି କହିଲା କି ଆମର ଏଠି ଇମ୍ପ୍ରେସ୍ କରିବା ପାଇଁ ନାହିଁ, ଆମର ଏଠି ଟ୍ୟାଲେଣ୍ଟ ଦେଖି ଚାକିରି ଦିଆଯାଏ।